ସବୁ ଯଦି ପ୍ରାଇଭେଟ ସେକ୍ଟରକୁ ଦବାର ଅଛି ନିଜେ ପ୍ରାଇଭେଟ ହେଇଯାଉ ନା କମିଶନର କଲେକ୍ଟର ସବୁ ପ୍ରାଇଭେଟ ହେଇଯାଉ ସଫେଇ କର୍ମଚାରୀକୁ ହଇରାଣ କରୁଛନ୍ତି ଯିଏ ଆବାଜ ଉଠାଉଛି ତା ଆବାଜ ଦବା ଯାଉଛି ମୋ ନାଁ ହେଉଛି ବିଜୟ କୁମାର ବେହେରା ମୁଁ 40 ନମ୍ବର ୱାର୍ଡରେ କାମ କରୁଛି ମୋର ଏସଆଇ ସବୁବେଳେ ମୋତେ ଧମକାଉଛନ୍ତି ତମକୁ ବହୁତ ପ୍ରକାର ଅସୁବିଧା ହବ ଆଗକୁ ବହୁତ ପ୍ରକାର ଅସୁବିଧା ହବ କାରଣ ମୁଁ ମୋର ସଫେଇ କର୍ମଚାରୀ ଭାଇ ଭଉଣୀଙ୍କ ପାଇଁ ବାହାରୁଛି ଯଦି 10 ଜଣିଆ ଗ୍ରୁପ ହେଇଛି ତାହେଲେ 140,000 ସେ ଆକାଉଣ୍ଟକୁ ଯାଉଛି କାହିଁକି ସେ ପଇସା ନେଉଛି କିଏ ଏଗୁଡ଼ା ତଦନ୍ତ ହଉ ନାହିଁ କିଏ ନେଉଛି ସେ ଜାଣିଥିବେ ଯେଉଁମାନେ ବିକାଶ ଭବନରେ ବସିକି ଆମକୁ ଅପରେଟ୍ କରୁଛନ୍ତି ସେମାନେ ସେଇଟା ଉତ୍ତର ଦେବେ କାମ ଆମେ ସଠିକ୍ କରୁଛୁ ଆମେ 6ଟାରେ କହିଛନ୍ତି 6ଟାରେ ହାଜିରା ଦେଉଛୁ 12ଟା ଯାଇ କହୁଛନ୍ତି 12ଟା ଯାଇ ଖଟୁଛୁ ତ ଆମକୁ ଯେଉଁ କାମ ଦେଉଛ ଆମକୁ ଗୋଟେ ଲେଖିକି ଦେଉନ ଏଇ କାମ କରିବ ମନ ଇଚ୍ଛା ଏସ୍ଆଇ କହୁଛନ୍ତି ମ୍ୟାଡ଼ାମ୍ କହୁଛନ୍ତି ଦୁଇ ବେଳା ଖଟା ହେଉଛି